ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ମାରାଥନ୍ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କୁ। 15 ପ୍ରଶ୍ନ ପଚାରିଛି ଡିଏଫ୍ଓଙ୍କୁ। ବହୁତ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ବା ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ଡିଏଫ୍ଓ। ସୌମ୍ୟଙ୍କ ମୃତ୍ୟୁକୁ ଆମେ କହିପାରିବା 48 ଦିନ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ 10 ଦିନ ହିଁ ଜେରା କରିଥିଲା। 10 ଦିନ ଭିତରେ ବହୁତ ଜଣଙ୍କୁ ଜେରା କରିସାରିଲାଣି। ବହୁତ ପ୍ରକାର ମଧ୍ୟ ତଥ୍ୟ ସଂଗ୍ରହ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ଆହୁରି ମଧ୍ୟ ଆଗକୁ ତଥ୍ୟ ବାହାର କରିବ। କିନ୍ତୁ ଆଜିର କଥା ଆମେ କହିପାରିବା, ଯେଉଁ ମାରାଥନ୍ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କୁ ନେଇ, ତ ଡିଏଫ୍ଓଙ୍କର ବର୍ତ୍ତମାନ ଆମେ କହିପାରିବା ଡିଏଫ୍ଓଙ୍କୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲା ବା ଜେରା କରିଥିଲା, 3 ଘଣ୍ଟା ଜେରା କରିଥିଲା, ସେତେବେଳେ ସୌମ୍ୟ ବା ବିଦ୍ୟାଙ୍କୁ ନେଇକି କୌଣସି ସତ୍ୟତା କହିନଥିଲେ ଡିଏଫ୍ଓ। ତଥାପି କ୍ରାଇମବ୍ରାଞ୍ଚ ନ ଛୋଡ଼ ବନ୍ଦା, ସେଥିପାଇଁ ଡିଏଫ୍ଓଙ୍କର ହେବ ପଲିଗ୍ରାଫି ଟେଷ୍ଟ। ଆହୁରି ମଧ୍ୟ ଆମେ କହିପାରିବା, ଯେତେବେଳେ ଡିଏଫ୍ଓ ଜେରା ପରେ ବାହାରିଥିଲେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ କିଛି କହିବେନି, କିଛି କହିପାରିବେନି, ଯାହା କହିବେ କ୍ରାଇମବ୍ରାଞ୍ଚ ଟିମ୍ କହିବେ ବୋଲି କହିଥିଲେ। ତାହା ସହିତ ମଧ୍ୟ ବହୁତ ମୋର କାମ ଅଛି, ମୋର ସରକାରୀ କାମ ଅଛି, ମୋତେ ଶୀଘ୍ର ଛାଡ଼, ଠେଲିପେଲି ହୋଇ ପଳାଇ ଯାଇଥିଲେ ଡିଏଫ୍ଓ। ଏହାକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା, କାହିଁକି ଆଭଏଡ୍ କରୁଛନ୍ତି ଡିଏଫ୍ଓ, କି ବିଦ୍ୟାଙ୍କ ସହିତ ସମ୍ପର୍କକୁ ମାନୁନାହାନ୍ତି ଡିଏଫ୍ଓ, ଯେଉଁଠି ସମସ୍ତଙ୍କର ନଜର ରହିଛି ଡିଏଫ୍ଓ ଓ ବିଦ୍ୟାଙ୍କ ଉପରେ। ସୌମ୍ୟଙ୍କ ଜମାନବନ୍ଦି କଥା ହେଉ କି ବିଦ୍ୟାଙ୍କ ସହିତ ସମ୍ପର୍କ ହେଉ, ଆଉ କିଛି ତଥ୍ୟ ମଧ୍ୟ ହେଉ, ବହୁତ ପ୍ରକାର ତଥ୍ୟ ଲୁଚାଇଛନ୍ତି ଆଉ ବହୁତ କିଛି କଥା ମଧ୍ୟ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ଯାହା କ୍ରାଇମବ୍ରାଞ୍ଚକୁ କ୍ଲୁ ମିଳିଛି ଡିଏଫ୍ଓଙ୍କର ପଲିଗ୍ରାଫି ଟେଷ୍ଟ ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଡିଏଫ୍ଓଙ୍କର ପଲିଗ୍ରାଫି ଟେଷ୍ଟ ହେବ, ନିଶ୍ଚିତ ଭାବରେ ସତ ବାହାରିବ। ଆପଣମାନଙ୍କୁ କ'ଣ ଲାଗୁଛି ମିଡ଼ିଆ ସାମ୍ନାରେ ଡିଏଫ୍ଓଙ୍କର ଏମିତି କଥା, ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।